ମାନ୍ୟବର ଉପବାଚସ୍ପତି ମହୋଦୟ, ଆମର କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଦମ ମହୋଦୟ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ଖଣ୍ଡନ କରୁଛି। କହୁଛି କହୁଛି, ଶୁଣନ୍ତୁ ରାମ ଭାଇ, ଏ ପବିତ୍ର ଗୁହରେ ଆପଣ ଏ ଯେଉଁ ରାମ ରାଜ୍ୟର କଳ୍ପନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବେ ରାମ ରାଜ୍ୟ ପ୍ରତିଷ୍ଠା ହେବ ଏବଂ ଦାଦନ ମଧ୍ୟ ବନ୍ଦ ହେବ। ଯେଉଁ 24 ବର୍ଷରେ, 24 ବର୍ଷରେ, ଶୁଣନ୍ତୁ, ହଁ, ମୁଁ ଗଞ୍ଜାମ ଜିଲ୍ଲାରେ, ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରୁ ଆସୁଛି। ନବୀନ ବାବୁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ଏ ସଦନକୁ ଆସିଛନ୍ତି। ଆଜ୍ଞା, 24 ବର୍ଷ ହେଉଛି ଦୁଇଟା ଯୁଗ, ଗୋଟେ ଯୁଗ 12 ବର୍ଷରେ ଆସୁଛି। ଏ ଯେଉଁ ଦାଦନ କଥାଟା ଆପଣ କହିଲେ, ଏଟା କେବଳ ସେଇ ପକ୍ଷକୁ ହିଁ ଲାଗୁ ହେଉଛି। ଯେତେବେଳେ ଆପଣ 24 ବର୍ଷ ରାଜ୍ୟକୁ ଶାସନ କଲେ, ଆପଣ ତ ଦେଇଥିଲେ ପ୍ରମାଣିତ, ଆପଣ ସ୍ପଷ୍ଟ ପ୍ରମାଣିତ କରିଦେଇଛନ୍ତି ଯେ ଆପଣମାନେ ଦାଦନ ଶ୍ରମିକକୁ ଆପଣ ବାଧ୍ୟ କରୁଛନ୍ତି ବାହାର ରାଜ୍ୟକୁ ଯିବାକୁ ଏବଂ ଓଡ଼ିଶା ଏକ ଦାଦନ ଶ୍ରବଣ ରାଜ୍ୟ ବୋଲି ଆପଣ ଘୋଷଣା କରିଛନ୍ତି। କାହିଁକିନା ଯେତେବେଳେ କରୋନା ଆସିଥିଲା, ଏ ଲିଷ୍ଟ ଆପଣମାନେ ତିଆରି କରିଥିଲେ, ଯେଉଁଠିକି ବାହାର ରାଜ୍ୟରୁ ଯେତେବେଳେ ଆମର ଲୋକମାନେ ଆସିଲେ, ତାଙ୍କ ଆପଣମାନେ ଗୋଟେ ଆଇସୋଲେଟ୍ ସେଣ୍ଟର କରି ବାହାରେ, ପଞ୍ଚାୟତ ବାହାରେ ଆପଣ ରଖିଥିଲେ। ଏଠି ଦେଖିବେ, ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଅଧିକା ଦାଦନ ଖଟିବାରେ। ଏଟା ତ ଆପଣ ଲୁଚେଇକିରି କରିଥିଲେ, ଆଉ ଯେଉଁଠି ଆପଣ ଛୁପେଇକି ରଖିଛନ୍ତି ଦେଖିବା ତାହେଲେ ପାଖାପାଖି ଦେଖିବେ ଗଞ୍ଜାମ ଜିଲ୍ଲାରୁ ହିଁ 10 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। 10 ଲକ୍ଷ, ଯେଉଁଟାକି ସୁରତରେ ପାଖାପାଖି 7 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମୁଁ ତ ସାରା ରାଜ୍ୟ ଭିତରେ ଗଞ୍ଜାମ ଜିଲ୍ଲା ସବୁଠୁ ଗୋଟେ ସେନ୍ସିଟିଭ୍ ଜିଲ୍ଲା। କାହିଁକି ଦେଖନ୍ତୁ, ସେଠି ଆଜ୍ଞା ବ୍ରହ୍ମପୁର ସହରରେ ପୂର୍ବରୁ କିଛି ଛୋଟ ଛୋଟ କମ୍ପାନୀ ହେଇଥିଲା। 24 ବର୍ଷରେ କେବେ ମଧ୍ୟ ସେ କମ୍ପାନୀର କେଉଁ ଅବସ୍ଥା ଅଛି ସରକାର ଦେଖିଲେ ନାହିଁ। ଏବଂ ତା ସହିତ ଆସିକାରେ ଗୋଟେ ଚିନି କଳକାରଖାନା ଥିଲା, ଆଜି ତାହା ବନ୍ଦ ଅବସ୍ଥାରେ ଯାଇଛି। କେବେ ମଧ୍ୟ 24 ବର୍ଷରେ ତାକୁ କେମିତି ଆମେ ରିଭାଇଭ୍ କରିବା ଏବଂ ତାକୁ କାର୍ଯ୍ୟକ୍ଷମ କରିବା, ଲୋକଙ୍କୁ ନିଯୁକ୍ତି ଦେବା, ସେ ବିଷୟରେ କେବେ ମଧ୍ୟ ଚର୍ଚ୍ଚା ହେଇନି। ଆସ୍କାରେ ଗୋଟେ ସୂତା କଳ ଥିଲା, ଯେଉଁଠିକି ହଜାର ଲୋକ ନିଯୁକ୍ତି ପାଉଥିଲେ ଏବଂ ନିଜର ପରିବାରକୁ ପୋଷଣ କରୁଥିଲେ। ଆଜି ସେମାନେ ବାଧ୍ୟ ହୋଇ ସେ ସୂତା କଳ ତ ଆପଣ ସେ ଯେଉଁ ଚଣା ମୁଢ଼ିରେ ବିକ୍ରି କରିଦେଲେ, ଯିଏ ବି କିଣିଲା ସେ ବି ବନ୍ଦ କରି ରଖିଛି। ତ ଲୋକ ଦାଦନ ଖଟିବାକୁ ଯିବେନି ତ କରିବେ କ'ଣ? ତୃତୀୟ ଜିନିଷ ହେଲା, ମୁଁ କହୁଛି, ସେଠି ଟାଟା ଗୋଟିଏ ହଜାର ହଜାର ହେକ୍ଟର ଜମିକୁ ଅକୁପାଇ କଲା। ଦୀର୍ଘ ଦିନ ହେଲା ଟାଟାର କବଳରେ ସେ ଚାଷ ଜମି ଅଛି। ଲୋକଙ୍କୁ ସେଇ ସମୟରେ କୁହାଯାଇଥିଲା ଯେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଯଦି କମ୍ପାନୀ ଚାଲିବନି ତ ନିଯୁକ୍ତି କେଉଁଠି ପାଇବ? ପୁଣି ଆପଣମାନଙ୍କ ସରକାରରେ କ'ଣ କହିଥିଲେ ଯେ ଟାଟାରେ 25 ହଜାରର ନିଯୁକ୍ତି ଦିଆଯିବ। ହେଲା କି? ଯଦି ବା ହେଇନି, ତାହେଲେ ନିଶ୍ଚିତ ରୂପେ ପ୍ରମାଣିତ ହେଉଛି ଲୋକେ ଦାଦନ ଖଟିବେ। ଆପଣ ଛତ୍ରପୁର ପାଖରେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ କରିଛନ୍ତି, କେତେଟା କମ୍ପାନୀ ଆଣିଲେ? କେବଳ ଦେଖନ୍ତୁ, ଯଦି ଆମର ଇଚ୍ଛା ଶକ୍ତି ଅଛି, ଆମେ ନିଶ୍ଚିତ ଭାବେ ଲୋକଙ୍କୁ ଯେଉଁ ଦାଦନ ଖଟିବାକୁ ଯାଉଛି ବନ୍ଦ କରିପାରିବା। ମୁଁ ଗୋଟିଏ କଥା କହିବି, ଧାନ ସାଧାରଣତଃ ଭାବେ ଗଞ୍ଜାମ ଜିଲ୍ଲା ଲୋକ ଆଜ୍ଞା ଧାନ ଉପରେ ନିର୍ଭର କରନ୍ତି। ଆପଣ ତ ମଣ୍ଡିର ବ୍ୟବସ୍ଥାକୁ ଏମିତି ଅବ୍ୟବସ୍ଥା କରିଦେଇଥିଲେ, ଚଷା ପୁଅ କେବେ ଆଜ୍ଞା ଯିଏ ପ୍ରକୃତ ଚଷା ମଣ୍ଡିରେ ତାର ଧାନକୁ ବିକ୍ରି କରିପାରୁନଥିଲା। ଆପଣ ଏମିତି ଦଲାଲି କରିଥିଲେ, ଗାଁ ଗୋଚର ଜମି, ଗାଁ କଟକ ଜମି, ଜଙ୍ଗଲ ଜମିକୁ ଦେଖେଇ ଏ ଯେଉଁ ଦଲାଲ ମାନେ ରେଜିଷ୍ଟ୍ରେସନ କରୁଥିଲେ ଏବଂ ଆପଣମାନଙ୍କର ଯେଉଁ ସରକାରୀ ଚାକିରି ଥିଲେ ତାକୁ ସମର୍ଥନ ଦେଉଥିଲେ। ଦଲାଲ ସେଠୁ ଧାନ ବିକ୍ରି କରି ଧାନକୁ ବିକ୍ରି କରୁଥିଲେ, କିନ୍ତୁ ପ୍ରକୃତ ଚଷା ଧାନ ବିକ୍ରି କରିପାରୁନଥିଲା, ଯଦ୍ୱାରା କି ଚଷା ଯାହା ବି ଚାଷ କରୁଥିଲା ତାକୁ ଠିକ୍ ରାଶି ମିଳିପାରୁନଥିଲା। ପାଖାପାଖି ଆପଣ ଦେଖିଥିବେ, ଗତ ବର୍ଷ ମଧ୍ୟ ସରକାରୀ ରେଟ୍ ଯାହା ଥିଲା 1100 ଟଙ୍କା, 1200 ଟଙ୍କାରେ କୁଇଣ୍ଟାଲ ବିକିଛନ୍ତି ଧାନ ବସ୍ତାଟା। ତ ଯେଉଁଠି କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ବିଗତ ଦିନର ସମସ୍ୟାକୁ ନେଇକରି ସାଧାରଣ ଲୋକଟା ଦାଦନ ଖଟିବାକୁ ବାଧ୍ୟ ହେଉଥିଲା। ଆପଣ କହୁଥିଲେ ଯେ ନରେଗା ମନରେଗା କଥା, ମୁଁ ଗୋଟେ ଛୋଟିଆ କଥା କହିବି, ମୋ ବ୍ଲକର କଥା କହିବି। ଏଇ ବ୍ଲକ, ମୋ ବ୍ଲକ ମାନେ ସାରା ରାଜ୍ୟରେ ଯେତେ ବ୍ଲକ ଅଛି 322 ବ୍ଲକରେ ମାନେ କାହାଣୀ ଗୋଟିଏ। ଆପଣ କୁହନ୍ତୁ, କେନ୍ଦ୍ର ସରକାର, ଆପଣ ବେଗୁନିଆପଡ଼ା ବ୍ଲକ କଥା ନିଅନ୍ତୁ। ମୁଁ ବେଗୁନିଆପଡ଼ା ବ୍ଲକକୁ ବର୍ତ୍ତମାନ ଏ ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା। ଦେଖନ୍ତୁ, ଯେତେବେଳେ ମନରେଗା କାମ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆମେ କରିବାକୁ ଯାଉଛୁ, ସେତେବେଳେ ଦଲାଲ ମାନେ ଯେଉଁ ପ୍ରକାର ଶେଷ କରନ୍ତୁ। ଚକ୍ରାନ୍ତ କରୁଛନ୍ତି। ଟିକେ ମୋତେ 5 ମିନିଟ୍ ଦିଅନ୍ତୁ। ହଁ, 5 ମିନିଟ୍ ସରିବନି ଆଜ୍ଞା, 2 ମିନିଟ୍ ମାଗୁନି। ଦେଖନ୍ତୁ, ଯେତେବେଳେ ଆମେ ନରେଗା କାମକୁ ସାଧାରଣ ଲୋକଙ୍କୁ ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ପ୍ରକୃତରେ ଆମେ ଏଠି ଏତେ ସଦସ୍ୟ ଅଛନ୍ତି। ହଁ, କହିବା, ଟାଟା ପାୱାର ବି କହିବା, ସେଟା ତ ଆପଣଙ୍କର। ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ କଥା କଥାକରେ ଆପଣମାନେ କହୁଛନ୍ତି, କ'ଣ କହୁଥିଲେ ଯେ ଏଇଟା ଆପଣମାନେ ଆମକୁ ଉତ୍ତରାଧିକାରୀ ଦେଇଛନ୍ତି କହୁଥିଲେ। ଏହାକୁ ନାଇଁ, address କରନ୍ତୁ। ଏଇଟା ବି କୁହନ୍ତୁ, ଏ ଦାଦନଟା ବି ଉତ୍ତରାଧିକାରୀ ଦେଇଛନ୍ତି। ରାମ ଭାଇ ତୁରନ୍ତ ବୁଝିଯିବେ ନା ନାଇଁ? ଦେଖନ୍ତୁ, ନରେଗାରେ ମୁଁ କହୁଛି, ନରେଗାରେ ଏତେ ବ୍ୟତିକ୍ରମ ହେଉଥିଲା ଯେ ସାଧାରଣ ଲୋକଟା ଆଜ୍ଞା କାମ କରିପାରୁନଥିଲା। କ'ଣ ହେଉଥିଲା ନା ତାର ଜବ୍ କାର୍ଡ଼ ବି ହାଇଜାକ୍ କରୁଥିଲେ, ତା ଆକାଉଣ୍ଟ ବି ହାଇଜାକ୍ କରୁଥିଲେ। କାମ କରିବ ଗୋଟେ ଲୋକ, ପଇସା ପାଇବ ଆଉ ଜଣେ ଲୋକ। ଆଜ୍ଞା ଆଙ୍ଗୁଠା ଛାପା ମାରିକିରି ବ୍ୟାଙ୍କରୁ ପଇସା ଉଠୁଥିଲେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ାରେ। ସବୁ ବ୍ଲକରେ ସେଇ ପ୍ରକାର ହେଇଛି। ଆପଣ ଯେତେବେଳେ ନିଷ୍ପତ୍ତି କଲେ ନରେଗା ମାଧ୍ୟମରେ ଲୋକଙ୍କୁ କାମ କରିବା ପାଇଁ, ଆପଣ ଜେସିବି ଲଗେଇ କାମ କଲେ ଏବଂ ପଇସା ଫେକ୍ ଆକାଉଣ୍ଟକୁ ଗଲା। ଗୋଟିଏ ଗୋଟିଏ ବ୍ଲକରେ ପ୍ରତି ମାସରେ, ମୁଁ ଗତ ବର୍ଷ କଥା କହୁଛି, 5 କୋଟି ଟଙ୍କାର କାମ ହେଇଛି। ମୁଁ ଆପଣମାନଙ୍କୁ ସୁନିଶ୍ଚିତ କରୁଛି, ଆମେ ଯଦି ଯିବା, ଯଦି ଆମେ ଗରିବ ଲୋକ ପାଇଁ ଆମର ଚିନ୍ତା ଅଛି, ଦାଦନ ବନ୍ଦ କରିବା ପାଇଁ ଆମର ଚିନ୍ତା ଅଛି, ବିଚାର ଅଛି, ଆମେ ଗୋଟିଏ ବ୍ଲକକୁ ଯିବା, ଦେଖିବା ଯେ ପୂର୍ବ ଦିନରେ ଯେଉଁ ନରେଗା କାମକୁ ଯେଉଁ ଆମେ ଆତ୍ମନିଯୁକ୍ତି ଦେବାର ଯେଉଁ ପ୍ରୟାସ ଚାଲିଥିଲା, ସେଠି କେମିତି ଖେଳ ହେଇଛି। ଆପଣ ଦେଖନ୍ତୁ, ଏବେ ମହିଳା ଆମର ସିଆର୍ପି ଏମ୍ବିକେ ଭଉଣୀମାନେ ବସିଛନ୍ତି। ଆପଣ ଥରେ କେବେ ପଚାରିଛନ୍ତି ଯେ ଯେଉଁ ଜିଲ୍ଲାରେ ଯେଉଁମାନେ ସିଆର୍ପି ଏମ୍ପି ମାନେ କାମ କରୁଥିଲେ, ଯେଉଁ ମହିଳା ଗ୍ରୁପ୍ ଅଛନ୍ତି, ସେମାନଙ୍କ ପଛର କାହାଣୀ ଆମେ କେବେ ଚାହିଁନାହାନ୍ତି ବୁଝିବା ପାଇଁ? ଆଜ୍ଞା, ଏ ଯେଉଁ ପ୍ରାଇଭେଟ ଋଣ ଆପଣମାନେ ଗାଁ ଗାଁରେ ବାଣ୍ଟି ଦେଲେ, ମଦ ବାଣ୍ଟିଲା ପରିକା, ସବୁ ଗାଁରେ ଆଜ୍ଞା ସୁଇସାଇଡ୍ କରି ମରୁଥିଲେ, ନାଇଁ ତ କିଏ ଘର ଛାଡ଼ିକି ଲୁଚିକି ଯାଉଥିଲା। ଏଠି କ'ଣ ମହିଳାଟା ଗ୍ରୁପ୍ ଋଣ ଉଠାଉଥିଲା, ସ୍ୱାମୀ ଆଉ ପୁଅ ଯାଇକିରି ଆଜ୍ଞା ସୁରତରୁ ପଇସା ଦେଇକିରି ଖଟୁଥିଲେ, ପଇସା ଦେଇକିରି ତାର ରିକଭରି ମାନେ ଇନଷ୍ଟଲମେଣ୍ଟ ପେ କରୁଥିଲେ। ଆପଣ କେବେ ମଧ୍ୟ ଚିନ୍ତା କରିନଥିଲେ। କେବଳ ସେମାନଙ୍କୁ କ'ଣ କାମ ଲଗେଇଥିଲେ? ଶେଷ କରନ୍ତୁ। କେବଳ ନିଜର ରାଜନୈତିକ କାମରେ ଲଗାଉଥିଲେ। ମୁଁ ଗୋଟିଏ ଆଉ ଗୋଟିଏ ମିନିଟ୍ ନେବି। ଦେଖନ୍ତୁ, ଏ ସରକାର ଚିନ୍ତିତ ଅଛନ୍ତି। ନିଶ୍ଚିତ ଭାବେ ଆମେ କାମ କରିବୁ ଏବଂ କାମ କରିବା ପାଇଁ ଦେଖନ୍ତୁ, ସରକାର, ଏଇ ସରକାର, ମୋହନ ମାଝୀ ସରକାର ଏ 5 ବର୍ଷରେ 5 କୋଟି ଇନଭେଷ୍ଟମେଣ୍ଟ ଆଣିବେ ଏବଂ ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବେ ଏବଂ ଆଜି ପର୍ଯ୍ୟନ୍ତ 1,80,000 କୋଟି ଟଙ୍କା ନିବେଶ ପାଇଁ ଅନୁମୋଦନ ସରିଛି। ମୁଁ ଗୋଟିଏ କଥା କହିବି, ଆମେ ଯଦି ଲୋକଙ୍କୁ ଦାଦନ ଖଟିବାକୁ ପଠେଇବାନି, ତାହେଲେ ଆମେ ଯେଉଁଠି ଏମ୍ପ୍ଲୟମେଣ୍ଟ ବେସ୍ କମ୍ପାନୀ ଆମକୁ ଆଣିବାକୁ ପଡ଼ିବ। ମୁଁ ତ ମନ୍ତ୍ରୀମାନଙ୍କ ସହିତ ବି କଥାବାର୍ତ୍ତା କରିଥିଲି, ଯୋଗାଯୋଗ କରିଥିଲି। ଆମେ ଗଞ୍ଜାମ ଜିଲ୍ଲାରେ ଯଦି ଦାଦନ ଖଟିବାକୁ ପଠାଇ ନାହିଁ, ତାହେଲେ ଆମକୁ ଟେକ୍ସଟାଇଲ୍ ହବ୍ କରିବାକୁ ପଡ଼ିବ, ଫାର୍ମା ସେକ୍ଟରରେ କାମ କରିବାକୁ ପଡ଼ିବ। ତା ପାଇଁ ମଧ୍ୟ ଜମି ଆମେ ଦେଖି ସାରିଛୁ ଏବଂ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଏଇ ଯେଉଁ ଶେଷ ସରକାର କରନ୍ତୁ। ମୋହନ ମାଝୀ ସରକାର ନିଶ୍ଚିତ ଭାବେ ଦାଦନକୁ ବନ୍ଦ କରିବେ ଏବଂ ପ୍ରତ୍ୟେକ କାମକୁ ଠିକ୍ ଭାବେ କରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଆମେ କଥା ଦେଇଛୁ, ନିଶ୍ଚିତ ଭାବେ କଥା ଦେବୁ। ଏଣୁ ମାନ୍ୟବର ମୁଁ ବିଧାୟକ ଶ୍ରୀ ଏ ମନୋରଞ୍ଜନ ମୁଲତବୀ ଦିଆନ ପ୍ରସ୍ତାବକୁ ସାମନ୍ତରା। ସମର୍ଥନ କରୁନି, ଖାରଜ କରୁଛି। ଧନ୍ୟବାଦ।